सुन पिला सब जानी 12 मासर ना ना कहले सब साई साई कह कौन बैशाख ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭାଦ୍ରବ ଆଶ୍ୱିନ କାର୍ତ୍ତିକ ମାର୍ଗଶିର ପୌଷ ମାସ ଚୈତ୍ର 6ଟି ଋତୁ ନା କହିଲ ଗ୍ରୀଷ୍ମ ଋତୁ ଆମେ ଗୀତ ମାଧ୍ୟମରେ ମାନେ 12 ମାସର ନା ଆଉ 6ଟି ଋତୁର ନା ଶୁଣିବା ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୁଦ୍ର ପରକାଶ ପ୍ରଚଣ୍ଡ ରୁଦ୍ର ପରକାଶ ବର୍ଷାରେ ଆଷାଢ଼ ଶ୍ରାବଣ ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ ମେଘ ବରସେ ଘନ ଘନ ଭାଦ୍ରବ ଆଶ୍ୱିନ କାର୍ତ୍ତିକରେ ଭାଦ୍ରବ ଆଶ୍ୱିନ କାର୍ତ୍ତିକରେ ନିର୍ମଳ ଶୋଭା ଜଗତରେ ନିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର ଭିତରେ ପୌଷ ମାଘ ମାସ